ଏ ମିଶ୍ରଣ ପରେ କେତେ କ'ଣ ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ ପିପିଲିରେ ଆମେ ଜାଣିବାକୁ ଚାହୁଁଛୁ। ନିଶ୍ଚିତ ରୂପେ କୁଳଶେଖର ପାଟନାର କିଛି ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ତାଙ୍କର ଯେଉଁ ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋଦିଙ୍କ ଉପରେ ନିଶ୍ଚିତ ଭାବେ ସେହି ବିଶ୍ୱାସ ମୋ ଉପରେ ବି ଦେଖିଛନ୍ତି ଏବଂ ସେହି ବିଶ୍ୱାସକୁ ରଖି କେମିତି କାମ କରିବି, ଅଞ୍ଚଳର ବିକାଶ ପାଇଁ କାମ କରିବି, ସେହି ମୁଦ୍ଦାରେ ମୁଁ ଆଗକୁ ବଢ଼ୁଛି।